ଖାଇ ଦିଅ ତୋ ଦାନା କୋଉଠି ଅଛି ଏ ଇଏ ଦେଖିଲ ଦାନା ମାମା ଏ ଦାନା ଦେଖିଲ କି ଜାନ ବେଟେ ଏ ଗେଲି ମାମା ଲ ସିନେ ବିଟା ବିଜୁଳି କିନ୍ତି ଦେଖ ନାଙ୍ଗଡ଼କୁ ଦେଖ ମାମା ତମି ଏ ମାମା ରେ ଜାନ କାଇଁ ଜାନ କାଇଁ ହଇଟି ଜାନ ବିଲୁର ଭିତରେ ଆସିଲି ମୁଁ ଜହ୍ନ କାଇଁରେ ମୁଁ ଜହ୍ନ ମାମା ଏ ଜହ୍ନ ଖାଇଦିଅ ଛଙ୍କି ଲାଗିଯାଇଛି ଏଠି ମାଛ ଏ ମାମା ଟମି ରେ ଏ ଟମି ଓ